ବିଜେଡି ଏକ ଆନ୍ଦୋଳନ ଥିଲା, ଏବେ ଏକ ହାଟରେ ପରିଣତ ହୋଇଛି। ଏହି ହାଟରେ 1 ଟଙ୍କାରେ ଚାଉଳ, 1 ଟଙ୍କାରେ ଗହମ, ବିଜୁ ପକ୍କା ଘର, ବିନା ଦେୟରେ ସ୍ୱଚ୍ଛ ପିଇବା ପାଣି, ହାଟରୁ ସଉଦା କିଣିବା ପାଇଁ ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଇଁ ମାସିକ 500 ଟଙ୍କାର ଭତ୍ତାର ବ୍ୟବସ୍ଥା, ପିଲାମାନଙ୍କର ପଢ଼ିବା ପାଇଁ ମାଗଣାରେ ଖାଇବା, ଡ୍ରେସ୍, ଜୋତା ଓ ବହିର ବ୍ୟବସ୍ଥା, ଗରିବମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା, ମାଗଣାରେ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ମମତା ଯୋଜନା ମାଧ୍ୟମରେ 1400 ଟଙ୍କା ସହ 5000 ଟଙ୍କାର ବ୍ୟବସ୍ଥା ଓ ଶବ ସତ୍କାର ପାଇଁ 2000 ଟଙ୍କାର ହରିଶ୍ଚନ୍ଦ୍ର ଯୋଜନା ଏମିତି ଅନେକ କିଛି ଏହି ହାଟରେ ଶସ୍ତାରେ ମିଳୁଥିବାରୁ ଓଡ଼ିଶାର ତଥା ମାହାଙ୍ଗାର ଖାଉଟି ଜନସାଧାରଣ ବିଜୁ ଜନତା ଦଳ ନାମକ ଏକ ହାଟରେ ଆସି ଏହିସବୁ ଜିନିଷ ସଉଦା କରି ଲାଭ ଉଠାଇବାକୁ ପହଞ୍ଚିଛନ୍ତି। ଏହି ହାଟର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହାଟ ଦାଣ୍ଡିଆ ଭାବେ ମାହାଙ୍ଗା ବିଜେଡି ହାଟର ଦାୟିତ୍ୱରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା। ଆଉ ଟିକେ ଶସ୍ତାରେ କିଣିବା ପାଇଁ ବିଜେପି ହାଟର କିଛି ଗ୍ରାହକ ଆସି ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ମିଶି ଶସ୍ତାରେ ଜନହିତକାରୀ ସଉଦା କିଣିବା ପାଇଁ ଅନୁରୋଧ କରିଛନ୍ତି। ପ୍ରତାପ ଜେନା ଅନୁରୋଧ କ୍ରମେ ତାଙ୍କ ସହିତ ମିଶି ଜନହିତକାରୀ ଯୋଜନାକୁ ଖରିଦ କରିବା ପାଇଁ ଅନୁମତି ଦିଅନ୍ତି ଓ ମୋ ସହିତ ରହି ମୋ ହାଟକୁ ଅଧିକରୁ ଅଧିକ କରିବା ପାଇଁ ପରାମର୍ଶ ମଧ୍ୟ ଦିଅନ୍ତି। ଶେଷରେ ବିଜେପି ହାଟର ଖରିଦଦାରମାନେ ବିଜେଡି ହାଟର ମୁଖ୍ୟ ନବୀନ ପଟ୍ଟନାୟକ ଓ ମାହାଙ୍ଗା ବିଜେଡି ହାଟର ମୁଖ୍ୟ ପ୍ରତାପ ଜେନାଙ୍କୁ ଭୂୟସୀ ପ୍ରଶଂସା କରି ଏହି ବିଜେଡି ହାଟରୁ ଶସ୍ତା ବିଜେପି ଖରିଦଦାର ମାନେ ଏହି ବିଜେଡି ହାଟ ଛାଡ଼ି ଯିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ଜୟ ନବୀନ ଜୟ ପ୍ରତାପ ହାଟ ବୋଲି ସ୍ଲୋଗାନ ଦେଇଥିଲେ। ଏହି ହାଟକୁ ଆସିଥିବା ବିଜେପି ଖରିଦାରମାନଙ୍କ ପାଖରେ ପହଞ୍ଚିଥିଲା ଏକାମ୍ର ମିଡ଼ିଆ ଏବଂ ପ୍ରତିକ୍ରିୟା ନେଇଥିଲା ବିଜେପି ହାଟ ଛାଡ଼ି ବିଜେଡି ହାଟରେ ଯୋଗ ଦେବାର କାରଣ କ'ଣ। ଏହି ବିଜେପି ଖରିଦାରମାନେ ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ କେବଳ ଏକାମ୍ର ମିଡ଼ିଆ ଆଗରେ। ଦେଖନ୍ତୁ ଏହି ବିଶେଷ ରିପୋର୍ଟ କେବଳ ଏକାମ୍ର ମିଡ଼ିଆରେ। ତାଙ୍କ ଏହି ହାଟ ଭିତରେ ପ୍ରାୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏମିତି ବହୁ କିଛି ର ସୁବିଧା ଅଛି। ଆଉ ବିଜେଡି ହାଟ ଭିତରେ ବିଜେପି ଶସ୍ତା ହୋଇ ପଡ଼ିଛି। କାହିଁକି ନା ମାହାଙ୍ଗାର ଯେଉଁ ଜନସାଧାରଣ ମାନେ ମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କର କର୍ମ ଉପରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ମୋ ସହିତ ବି ବହୁତ ଲୋକ ମିଶିଥିଲେ, ଏମିତିକି ବହୁତ ନାରୀ ବି ମିଶିଛନ୍ତି, ଆଗକୁ ବି ଆହୁରି ମିଶିବେ। ଏବେ ଯେଉଁ ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାରେ ବହୁ ସ୍ତ୍ରୀ ଲୋକ ବହୁତ କାମଧନ୍ଦା ବି ପାଇଛନ୍ତି, ନିଜେ ଆକ୍ଟିଭ୍ ହୋଇ ଅନ୍ୟମାନଙ୍କ ଉପରେ ବି ଆଉ ନିର୍ଭର କରିନାହାନ୍ତି। ସେଥିପାଇଁ ଆମେ ବିଜେପି ଦଳ ଛାଡ଼ିକି ବିଜେଡ଼ିରେ ଆମେ ପଶିଅଛୁ। କ'ଣ ପାଇଁ ପଶିଲେ? ଯେଉଁ ଉନ୍ନତିକରଣ କ'ଣ କ'ଣ ଉନ୍ନତି ହେଇଛି ବୋଲି ଆପଣ ଅସୁବିଧା କ'ଣ ହେଲା ସେଠି? ଅସୁବିଧା ତ ସେମିତି କହିଲେ ବହୁତ କିଛି। ବର୍ତ୍ତମାନ ମୁଁ ଯେମିତି ନିଜେ ମାନେ ଅଛି ସେମିତି ମୁଁ ଚାହେଁ ଅନ୍ୟମାନେ ସେମିତି ଚାଲନ୍ତୁ। ମୁଁ ତ ନିଜେ ଯେମିତି କାହା ଉପରେ ନିର୍ଭର କରିନାହିଁ, ସେମିତି ମୋ ସହିତ ଆଉ ଯେଉଁ 5 ଜଣ ଅଛନ୍ତି ବି ମୁଁ କେବେ ବି ଚାହିଁବିନି ଯେ ସେମାନେ ସେମିତି ବସି ରୁହନ୍ତୁ। ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ତାଙ୍କୁ ଆମେ ଏଥିରେ ବିଜେପି ଦଳ ହେଉଛି ଗୋଟେ ଗୁଣ୍ଡାରାଜ ଦଳ, ତେଣୁକରି ଆମେ ସେଥିରେ ଶାନ୍ତି ନୁହଁ। ଆଉ ଖାଲି ମାରପିଟ କରି ଆମକୁ ଧମକ ଦିଅନ୍ତି, କିଛି ଗୋଟେ ଭତ୍ତା ବି କରିପାରନ୍ତିନି। ତେଣୁକରି ଆମ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗାର ବହୁତ କାମ କରିଛନ୍ତି, ରାସ୍ତା ଢଳେଇ, ପୋଲ ପାଖରୁ ସବୁ କାମ, ପାଣି ଟ୍ୟାପ୍ ପର୍ଯ୍ୟନ୍ତ। ତେଣୁକରି ଆମେ ଭାରି ଖୁସି। ଦେହକୁ କନା ଆଉ ପେଟକୁ ଦାନା ଦେଉଛନ୍ତି। ତେଣୁକରି ଆମେ 40 ଜଣ ଯାଇ ମିଶିଛୁ ତାଙ୍କ ପାଖରେ, ଆହୁରି 40 ଜଣ ଏଇ ମିଶିବେ। ତେଣୁକରି ମନ୍ତ୍ରୀ ଆମ ଉପରେ ଭାରି ଖୁସି। ଆଉ ଆହୁରି ମିଶିବୁ, ଆଗକୁ ଇଲେକ୍ସନ୍ ଅଛି, ଆମେ ଦଳ ପାଇଁ କାମ କରିବୁ। ତେଣୁକରି ବିଜେପି ନେତା ଆମକୁ ଧମକ ଦେଇ ଚାଲିଛନ୍ତି, ସେ କଥା ମନ୍ତ୍ରୀ ବୁଝିବେ। ସେଇଥିପାଇଁ ଆମେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛୁ। ତେଣୁକରି ମୋତେ 40 ବର୍ଷ ହେଲାଣି ମାହାଙ୍ଗାରେ ଏତେ ଉନ୍ନତି କାମ କେଉଁ ନେତା କରିନଥିଲେ। ଶ୍ରୀଯୁକ୍ତ ପ୍ରତାପ ଜେନା ଯେତେ କାମ କରୁଛନ୍ତି, ରାସ୍ତା ପାଖରୁ ପୋଲ ପର୍ଯ୍ୟନ୍ତ ଏମିତି କାମ କେବେ ହେଇନଥିଲା। ଏ 1200 ଭିତରେ ଯେତେ କାମ ହେଇଛି, ତେଣୁକରି ପ୍ରତାପ ଜେନା ଜିନ୍ଦାବାଦ। ଆଉ ମୁଁ ବିଜେଡ଼ି ଦଳରେ ମିଶିଲି, ବିଜେଡ଼ି ଛାଡ଼ି। ଆଉ ବିଜେଡ଼ି ଦଳ ବହୁତ ଭଲ, ପ୍ରତାପ ଜେନା କାମ ବହୁତ ଢଳେଇ ରାସ୍ତା ଭଲ ମନ୍ଦ କରିଛନ୍ତି ଏବଂ ଇନ୍ଦିରା ଆବାସ ଆଉ ଭତ୍ତା ବି ଦେଇଛନ୍ତି। ଆଉ ଆମେ ସେଥିପାଇଁ ବିଜେଡ଼ି ଦଳରେ ମିଶିଲୁ। ଆଉ କ'ଣ କହିଲେ, ଆମର ବହୁତ ଭଲ। ଆଉ ଆମେ ବିଜେଡ଼ିରେ ମିଶିଛୁ। ଆଉ